21 ବର୍ଷିଆ ଭେଣ୍ଡିଆଟା ରାହା ଧରି କାନ୍ଦୁଛି। ପୁଅର ଲୁହ ବୁଢ଼ା ବାପାଟାକୁ ବି କନ୍ଦେଇ ଦେଉଛି। ପଣତ କାନିରେ ପୁଅର ମୁହଁ ପୋଛି ନିଜ ଲୁହ ନିଜେ ପିଉଛି ମା। ଯେଉଁ ବୟସରେ ଭେଣ୍ଡିଆ ପୁଅ ରୋଜଗାର କରି ବାପା ମାଆଙ୍କୁ ପୋଷିବା କଥା, ସେ ବୟସରେ ମା ଖୁଆଇ ଦେଉଛି ତାକୁ। ଜୀବନର ଏହି ୟୁଟର୍ଣ୍ଣକୁ ଆପଣ ତାଙ୍କ ଲୁହରେ ଅନୁଭବ କରିପାରିବେ। ଡକ୍ଟର ମାନେ କହିଛନ୍ତି ମୁଣ୍ଡରେ ଗୋଟେ ଶିର ଛିଣ୍ଡି ଯାଇଛି, ସେଇଥିପାଇଁ ମୁଣ୍ଡ ଖରାପ ହେଇଛି, ଭଲ ହେବାକୁ ବହୁତ ସମୟ ଲାଗିବ, ଭଲ ହେବ କି ନାହିଁ ଗ୍ୟାରେଣ୍ଟି ବି ଦେଉନାହାନ୍ତି। ଏ 3 ବର୍ଷ ହେଲାଣି ଆଜ୍ଞା, ଭଲ ଥିଲା ଆଜ୍ଞା, ମାଟ୍ରିକ ପାସ୍ କଲା, ଭଲ ମାଟ୍ରିକ ମାର୍କ ରଖିଲା, ପଢ଼ିଲା। ମୋତେ ବି କହିଥିଲା ବାପା ମୁଁ ପାଠ ପଢ଼ିବି, ମୁଁ କହିଲି ହଁ ବାପା ତୁ ପାଠ ପଢ଼ିବେନି, ଆଉ କଲେଜରେ ନାଁ ରଖିବା ପଢ଼ିବୁ ଆଉ। ତା ବର୍ଷ ବର୍ଷ ଏମିତି ଅବସ୍ଥା ହେଲା, ମୁଣ୍ଡ ପେନ୍ ହେଲା ଖାଲି ଆଉ। ମୁଁ ସରକାରଙ୍କୁ ଅନୁରୋଧ ଏତିକି କରିବି, ମୋ ପୁଅ କେମିତି ଭଲ କରିଦିଅନ୍ତୁ ସାର୍, ମୋର କିଛି ଦରକାର ନାହିଁ, ମୋ ପୁଅ କେମିତି ଏମିତି ହେଲା ସେମିତି ହଉ, ଏତିକି ବିନତି ସରକାରଙ୍କ ବାଦରେ ଆଉ କିଛି ନାହିଁ। ଘର ଯାକ ପଡ଼ିଛି ପ୍ରେସ୍କ୍ରିପ୍ସନ୍ ଆଉ ବ୍ୟବହାର ହୋଇସାରିଥିବା ମାଳମାଳ ଔଷଧ ଷ୍ଟ୍ରିପ୍, ଏସବୁ ଗୁଡ଼ାକୁ ଖାଇସାରିଲେଣି ଚିନ୍ମୟ। ପାଣି ଭଳି ବହିସାରିଲାଣି ପଇସା, ତଥାପି ଚାଲିବାକୁ ତାଙ୍କ ପାଦରେ ବଳ ନାହିଁ। ଜୀବନ ଆଉ ମୃତ୍ୟୁର ଦୋଚକିରେ ପଡ଼ିଛନ୍ତି ଚିନ୍ମୟ ମୁଦୁଲି। ବହୁତ କଷ୍ଟ ହଉଛି, 3 ବର୍ଷ ହେଲା ରୋଗୀ ପିଲା ଧରି ରହିଛି, ଖାଲି 30,000 ଟଙ୍କା ସାହାଯ୍ୟ ମିଳିଥିଲା, ସେଥିରେ କ'ଣ ହବ? ଆଉ ମଉସା ଚା ଦୋକାନରୁ ଯାହା ପଇସା ଇନକମ୍ କରିକି ଆଣିବେ, 40-50 ଟଙ୍କା ଯାହା ଲାଭ ବାର ସେଇଥିରେ ଚଳିବୁ, ଆଉ ଗାଧୋଇ ଦେବି ଖୁଆଇ ଦେବି ସବୁ କରିବେ, ଆଉ କିଏ ଅଛି କରିବ? ମୋ ପୁଅ ଭଲ ହବ କେମିତି, ମୁଁ ସେଇଥିପାଇଁ ସେଇ ଅନୁରୋଧ କରିବି, ଆଉ କିଛି ନାହିଁ। ମୋର ବହୁତ କଷ୍ଟ ଲାଗେ, ଆଉ ତ ଦେଖୁଛ ଗୋଟେ ପୁଅ ଆଉ ଝିଅ ଦୁଇଟା ତ ବାହା ହେଇଗଲେଣି, ପୁଅଟା ଯେ ପୁଅଟା ତ ଚାକିରି ଆର୍ମି ହାଉସ୍ରେ ଇଏ ଗୋଟେ ସିକ୍ୟୁରିଟି ଗାର୍ଡ ଭଳିଆ ଥିଲା, ସେଇ ତ କାମ ପତ୍ର ଧନ୍ଦା କରୁଥାଏ, ଏମିତି କରି ରହୁଥାଏ ଚଳିଥାନ୍ତି, ଆଉ ଏବେ ତ ଦେଖୁଛ ଚାଡ଼ିଏ ବିକିଲେ ଚଳୁଛନ୍ତି, ନହେଲେ ନାହିଁ କୁଆଡ଼େ ତ ଯିବା ଆସିବା କରିପାରୁନି। ଏ ଦୃଶ୍ୟ ହେଉଛି ପୁରୀ ବଳିଆପଣ୍ଡା ବସ୍ତିର ବିଚିତ୍ର ଓ ପୂର୍ଣ୍ଣିମା ମୁଦୁଲିଙ୍କ 21 ବର୍ଷ ପୁଅ ଚିନ୍ମୟ ଏବେ ଶଯ୍ୟାଶାୟୀ। ମସ୍ତିଷ୍କ ରୋଗରେ ପୀଡ଼ିତ ଚିନ୍ମୟଙ୍କ ଚିନ୍ତାରେ ପୁରା ପରିବାର। 3 ବର୍ଷ ପୂର୍ବରୁ ଚିନ୍ମୟଙ୍କ ଦେହ ଖରାପ ହୋଇଥିଲା, ବାପା ମା ତାକୁ ଡାକ୍ତର ଦେଖାଇଲେ, ଜାଣିବାକୁ ପାଇଲେ ପୁଅ ମସ୍ତିଷ୍କ ରୋଗରେ ପୀଡ଼ିତ। ଡାକ୍ତରଙ୍କ କହିବା ଅନୁଯାୟୀ ଭଲ ହେବାକୁ ଅନେକ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ, ମୁଣ୍ଡରେ ଚଡ଼କ ପଡ଼େ। ଗୋଟେ ଛୋଟିଆ ଚା ଦୋକାନ କରି ବାପା ମା ନିଜର ପରିବାର ପ୍ରତିପୋଷଣ କରିବା ସହ ପୁଅ ପାଇଁ କିଛି ଔଷଧ ଖର୍ଚ୍ଚ କେମିତି ଉଠାଇବେ ସେଇ ଚିନ୍ତାରେ ରୁହନ୍ତି। ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ମିଳେ ଟଙ୍କା 30,000। ସମୁଦ୍ରକୁ ଶଙ୍ଖେ, ବଡ଼ ରୋଗକୁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେବ, ଏତେ ପଇସା କୋଉଠୁ ଆଣିବେ ବୋଲି ଚିନ୍ତାରେ ପଡ଼ିଛନ୍ତି ବାପା ବିଚିତ୍ର। ସରକାରୀ ସହାୟତା ଅର୍ଥ କେବେଠୁ ସରିଲାଣି, ଏବେ ପରର ହାତ ଟେକାକୁ ଚାହିଁ ବସିଛନ୍ତି ଏହି ଦୁଃଖୀ ଦମ୍ପତି। ଆଶା ଈଶ୍ୱର ସେମାନଙ୍କ ଦୁଃଖ ବୁଝିବେ। ପୁରୀରୁ ଭିଡିଓ ଜର୍ନାଲିଷ୍ଟ ସନାତନଙ୍କ ସହ ଆଲୋକ ଆଶୁତୋଷଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।